ସମସ୍ତଙ୍କୁ ସୁପ୍ରଭାତ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରେମ ନମସ୍କାର ଜଣାଉଛି ଏବଂ ୟୁଟ୍ୟୁବ୍ ଲାଇପାଥ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି। ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ଆପଣମାନଙ୍କୁ ଧନ୍ୟବାଦ ଦିଏ। ଆପଣମାନଙ୍କ ସମ୍ମୁଖରେ ଏହି ପ୍ରଭାତ ସମୟରେ ମର୍ଣ୍ଣିଂ ଡିଭୋସନର ଗୋଟିଏ ବାକ୍ୟ ରଖିବା ପାଇଁ ଚାହୁଁଅଛି। ଆସନ୍ତୁ ଆମେ ଗୋଟେ ବାକ୍ୟ ଦେଖିବା। ହିତୋପଦେଶ ପୁସ୍ତକ ତାର 4 ଅଧ୍ୟାୟ 14 ପଦରୁ 18 ପଦ ପର୍ଯ୍ୟନ୍ତ ପାଠ କରିବା। ଏହି ବାକ୍ୟରେ ଲେଖାଯାଇଛି, ପାପୀମାନଙ୍କ ପଥ ମଧ୍ୟରେ ପଶ ନାହିଁ ଏବଂ ଦୁଷ୍ଟ ଲୋକମାନଙ୍କ ବାଟରେ ଚାଲ ନାହିଁ। ତାହା ପରିତ୍ୟାଗ କର, ତହିଁର ନିକଟ ଦେଇ ଯାଅ ନାହିଁ, ତହିଁରୁ ବିମୁଖ ହୋଇ ଚାଲିଯାଅ। ଯେହେତୁ କୁକ୍ରିୟା ନ କଲେ ସେମାନେ ଶୟନ କରନ୍ତି ନାହିଁ, ପୁଣି କାହାକୁ ପତିତ ନ କରାଇଲେ ସେମାନଙ୍କ ନିଦ୍ରା ଭାଙ୍ଗିଯାଏ। ଯେହେତୁ ସେମାନେ ଦୁଷ୍ଟତା ରୂପ ଅନ୍ନ ଭକ୍ଷଣ କରନ୍ତି, ପୁଣି ଦୌରାତ୍ମ୍ୟ ରୂପ ଦ୍ରାକ୍ଷାରସ ପାନ କରନ୍ତି। ମାତ୍ର ଧାର୍ମିକମାନଙ୍କ ପଥ ପ୍ରଭାତର ଆଲୁଅ ତୁଲ୍ୟ, ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍କର ହୁଏ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟରେ ଆମେ ଦେଖିପାରୁଛୁ ଯେ ପାପୀମାନଙ୍କ ପଥ ମଧ୍ୟରେ ପଶ ନାହିଁ ଏବଂ ଦୁଷ୍ଟ ଲୋକମାନଙ୍କ ବାଟରେ ଚାଲ ନାହିଁ। ଯେଉଁମାନେ ପାପ କାର୍ଯ୍ୟ କରୁଛନ୍ତି, ପରମେଶ୍ୱର ବାକ୍ୟ ଦେଇ କଥା କହୁଛନ୍ତି, ସେମାନଙ୍କର ପଥ ମଧ୍ୟ ଦେଇ ପଶ ନାହିଁ, ସେ ରାସ୍ତା ଦେଇ ଯାଅ ନାହିଁ ଏବଂ ଦୁଷ୍ଟ ଲୋକମାନଙ୍କ ବାଟରେ ଚାଲ ନାହିଁ। ଯେଉଁମାନେ ଦୁଷ୍ଟ ଅଟନ୍ତି, ଦୁଷ୍ଟ ଲୋକମାନଙ୍କର ବାଟରେ ଚାଲ ନାହିଁ, ପାପୀ ଲୋକମାନଙ୍କର ପଥ ମଧ୍ୟରେ ପ୍ରବେଶ କର ନାହିଁ, ପଶ ନାହିଁ। ତାହା ପରିତ୍ୟାଗ କର। ପାପୀମାନଙ୍କର କାର୍ଯ୍ୟ, ଦୁଷ୍ଟ ଲୋକମାନଙ୍କର କାର୍ଯ୍ୟ ଯେଉଁ ଜାଗାରେ ହେଉଛି, ସେ ରାସ୍ତା ଦେଇ ଯାଅ ନାହିଁ, ସେଇ ବାଟ ଦେଇ ପ୍ରବେଶ କର ନାହିଁ, ତାହାକୁ ପରିତ୍ୟାଗ କର। ତହିଁର ନିକଟ ଦେଇ ଯାଅ ନାହିଁ, ସେ ପାଖାପାଖି ଦେଇ ମଧ୍ୟ ଆପଣମାନେ ଯାଆନ୍ତୁ ନାହିଁ। କାରଣ ପାପୀମାନେ ସେମାନେ ପାପର କାର୍ଯ୍ୟ କରନ୍ତି, ଦୁଷ୍ଟ ଲୋକମାନେ ଦୁଷ୍ଟର କାର୍ଯ୍ୟ କରନ୍ତି। ସେଥିପାଇଁ ସେମାନଙ୍କର ପଥ ମଧ୍ୟରେ, ସେମାନଙ୍କର ବାଟ ମଧ୍ୟରେ ଯାଅ ନାହିଁ, ତାହାକୁ ପରିତ୍ୟାଗ କରନ୍ତୁ। ତହିଁରୁ ବିମୁଖ ହୋଇ ଚାଲିଯାଅ, ଅନ୍ୟ ରାସ୍ତା ଦେଇ ଆପଣମାନେ ଫେରିଯାଆନ୍ତୁ। କାରଣ ଆମେ ଦେଖୁଛୁ ଏ ବାକ୍ୟରେ, ଯେହେତୁ କୁକ୍ରିୟା ନ କଲେ ସେମାନେ ଶୟନ କରନ୍ତି ନାହିଁ। ଯେଉଁମାନେ ପାପ କାର୍ଯ୍ୟ କରିବା ପାଇଁ ଅଭ୍ୟାସ ହେଇଯାଇଛନ୍ତି, ଯେ ପର୍ଯ୍ୟନ୍ତ ସେମାନେ କୁକ୍ରିୟା କରନ୍ତି ନାହିଁ, ସେମାନଙ୍କୁ ନିଦ ମଧ୍ୟ ଲାଗେ ନାହିଁ। ପୁଣି କାହାକୁ ପତିତ ନ କରାଇଲେ ସେମାନଙ୍କ ନିଦ୍ରା ଭାଙ୍ଗିଯାଏ। କାହାକୁ ମଧ୍ୟ ପତିତ ନ କରାଇଲେ, କାହାକୁ ମଧ୍ୟ ତଳକୁ ନ ଖସାଇ ଦେଲେ ସେମାନଙ୍କୁ କ'ଣ ହେଇଯାଏ? ସେମାନଙ୍କର ନିଦ ଭାଙ୍ଗିଯାଏ। କୁକ୍ରିୟା ନ କଲେ ସେମାନେ ଶୟନ କରନ୍ତି ନାହିଁ। ଖରାପ କାର୍ଯ୍ୟ ନ କଲେ ସେମାନଙ୍କୁ ଶୋଇବା ପାଇଁ ଇଚ୍ଛା ହୁଏ ନାହିଁ। ପୁଣି କାହାକୁ ପତିତ ନ କରାଇଲେ ସେମାନଙ୍କ ନିଦ୍ରା ଭାଙ୍ଗିଯାଏ। କାହାକୁ ବଦନାମ ନ କଲେ, କାହାକୁ ଇନସଲ୍ଟ ନ କଲେ, କାହାକୁ ବିନଷ୍ଟ ନ କଲେ ସେମାନଙ୍କର ନିଦ୍ରା ଭାଙ୍ଗିଯାଏ। ଯେହେତୁ ସେମାନେ ଦୁଷ୍ଟତା ରୂପ ଅନ୍ନ ଭକ୍ଷଣ କରନ୍ତି, ଦୁଷ୍ଟ କାମ କରି ହିଁ ସେମାନେ ଖାଦ୍ୟ ଖାଇଥାନ୍ତି, ପୁଣି ଦୌରାତ୍ମ୍ୟ ରୂପ ଦ୍ରାକ୍ଷାରସ ପାନ କରିଥାନ୍ତି। ଯେଉଁ ଜାଗାରେ ଦୌରାତ୍ମ୍ୟର କାର୍ଯ୍ୟ ହେଇଥାଏ, ତଦ୍ୱାରା ସେମାନେ ଦ୍ରାକ୍ଷାରସ ପାନ କରନ୍ତି। ମାତ୍ର ଧାର୍ମିକମାନଙ୍କ ପଥ ପ୍ରଭାତର ଆଲୁଅ ତୁଲ୍ୟ, ପ୍ରଭୁଙ୍କର ମହିମା ହଉ, ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍କର ହୁଏ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, ମାତ୍ର ଧାର୍ମିକ ମାନଙ୍କ ପଥ ପ୍ରଭାତର ଆଲୁଅ ତୁଲ୍ୟ, ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍କର ହୁଏ। ଆପଣମାନେ ପାପ କାର୍ଯ୍ୟ କରିବା ପାଇଁ ପସନ୍ଦ କରନ୍ତି କି ନା ଧାର୍ମିକର କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି? କାରଣ ପାପୀ ଦୁଷ୍ଟ ଲୋକମାନଙ୍କର ପଥ ଦେଇ ଯିବା ପାଇଁ ପରମେଶ୍ୱର ମନା କରୁଛନ୍ତି। ଯାଉଥିଲେ ଆମେ ମନେ ପକାଇବା ଯେ ଏ ପାଖରେ ପାପିଷ୍ଟମାନେ ଅଛନ୍ତି, ଦୁଷ୍ଟମାନେ ଅଛନ୍ତି, ସେଇ ସ୍ଥାନରୁ ଆମମାନେ ଫେରି ଆସିବା। ଆଉ ଧାର୍ମିକମାନଙ୍କ ପଥ ପ୍ରଭାତର ଆଲୁଅ ତୁଲ୍ୟ। ଧାର୍ମିକ ଲୋକମାନଙ୍କର ରାସ୍ତା ପ୍ରଭାତର ଆଲୁଅ, ଲାଇଟ୍, ଗୋଟେ ଉଜ୍ଜଳ ଜାଜଲ୍ୟମାନ ତୁଲ୍ୟ, ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍କର ହୁଏ। ଯେତେବେଳେ ସୂର୍ଯ୍ୟ ବାହାରିଥାଏ, ସୂର୍ଯ୍ୟ ଯେତେବେଳେ ଉଦୟ ହେଇଥାଏ, ତାର ଆଲୋକ ଧୀରେ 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 ଯେତେବେଳେ ମଧ୍ୟାହ୍ନ ହୋଇଥାଏ, ଅଧିକ ତାର ଆଲୋକ ପୃଥିବୀ ମଧ୍ୟରେ ଦେଇଥାଏ, ସାରା ବିଶ୍ୱରେ ଦେଇଥାଏ। ସେଥିପାଇଁ ଧାର୍ମିକମାନଙ୍କର ପଥ ପ୍ରଭାତର ଆଲୁଅ ତୁଲ୍ୟ, ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍କର ହୁଏ। ଏହି ପ୍ରଭାତ ସମୟରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ଧାର୍ମିକ ପଥରେ ଯାଆନ୍ତୁ, ପାପିଷ୍ଠମାନଙ୍କ ପଥରେ ନ ଯାଇ, ଦୁଷ୍ଟମାନଙ୍କ ପଥରେ ନ ଯାଇ ଧାର୍ମିକମାନଙ୍କ ପଥରେ ଯାଆନ୍ତୁ। ଏବଂ ପ୍ରଭାତର ଆଲୁଅ ଯେପରିକି ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍କର ହୁଏ, ସେହିପରି ଆପଣମାନେ ତେଜସ୍କର ହୁଅନ୍ତୁ। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତଙ୍କୁ ପ୍ରାଇଜ ଲର୍ଡ।